ଯେମିତିକି ଆମେ ଜାଣିଛୁ ଯେବେ ବି ଠାକୁରାଣୀ ଯାତ୍ରା ଷ୍ଟାର୍ଟ ହେଉଛି ସବୁ ଜଗିଥିବେ ଯେ କେବେ ଲଣ୍ଡା ବେଶ ଷ୍ଟାର୍ଟ ହେବ ବୋଲେ ଆଉ ଲଣ୍ଡା ବେଶର ହିଷ୍ଟ୍ରି ଜାଣିବା ପାଇଁ ବହୁତ ଜଣ ଏକ୍ସାଇଟେଡ଼୍ ଅଛନ୍ତି କ'ଣ ହେଉଛି କେମିତି ଷ୍ଟାର୍ଟ ହେଲା ଲଣ୍ଡା ବେଶ ଆଉ ତା ବିଷୟରେ ହିଷ୍ଟ୍ରିରେ କ'ଣ କ'ଣ ହେଇଛି। ଏ ଲଣ୍ଡା ବେଶର ଉଦ୍ଦେଶ୍ୟ ହେଉଛି ଆମର ବହୁତ କ'ଣ ସବୁ ମାନସିକ ଧାରି କେଉଁ ମାନେ କାହାକୁ ଜୋର ଜବରଦସ୍ତି କିଛି କରାହେବନି କିଛି ନାହିଁ କାହାର ପିଲାମାନଙ୍କ ଦେହ ଫେହ ଯଦି ଆର ଯଦି ରୋଗ ହେଲା ବୋଲି କହିଲେ ମାଆ ବାପାମାନେ ଲଣ୍ଡା ବେଶ ଛାଡ଼ିକି କହିଲେ କିନ୍ତୁ ତା ଦେହ ଆରୋଗ୍ୟ ହେଉଛି ସେ ପୁଣି ବହୁତ ଉପଲବ୍ଧି ହେଉଛନ୍ତି ତାପରେ ଆମ ସେ ପୁଣି ପଇସା ଦେଇକି ସେମାନେ ଲଣ୍ଡା ହୁଅନ୍ତି ସେ ପଇସାଟା ଆମର ଭଣ୍ଡାରୀ ଆଉ ଡେକୋରେସନ୍ ଏମିତି କରିକି ସବୁ ତା ଜଳଖିଆ ବା ଭୋଜି ଭାତ ହେଇକିରି ସେଟାକୁ ସେଦିନ ପୁରା ସେଦିନ ପୁରା ଖର୍ଚ୍ଚ ହେଇଯାଉଛି। ଆଉ ଲଣ୍ଡା ବେଶ କେବେଠୁ ଷ୍ଟାର୍ଟ ହେଲା? ବର୍ତ୍ତମାନ ଲଣ୍ଡା ବେଶ ହେଉଛି 1933 ଆରମ୍ଭ ହେଇଛି ମୁଁ ଜନ୍ମ ନହୁଁ ସେଇପଟୁ ପରେ ଚାଲିଛି ଆମେ ବିଜୁପୁର ପରମ୍ପରା ରକ୍ଷା ପାଇଁ କରିବା ପାଇଁ ବୋଲିକି ଆମେ ସବୁବେଳେ ପରେ ବିଜୁପୁର ବାସିନ୍ଦା ସମସ୍ତେ ଏକଜୁଟ ହେଇକି ଏଇଟାକୁ କରି ଚାଲିଛନ୍ତି। ଲଣ୍ଡା ବେଶ କେମିତି ଷ୍ଟାର୍ଟ ହେଲା ମାନେ କ'ଣ ଗୋଟେ ଷ୍ଟୋରି ଥିବ କେମିତି କ'ଣ ଷ୍ଟାର୍ଟ ହେଲା? ସେଇଟା ଲଣ୍ଡା ବେଶ ଷ୍ଟାର୍ଟ ହେଲା ବୋଲି କହିଲେ ଆମର ଯେଉଁ ମା ଠାକୁରାଣୀଙ୍କର ଯାତ୍ରାର ଉଦ୍ଦେଶ୍ୟ ହେଉଛି ସେମାନେ ଗୋଟେ ଜ୍ୱର ରୋଗ କ'ଣ କାହାକୁ ହେଲା ଏମିତି ଗୋଟେ ହେଲା ଗୋଟେ ହେଲା ପରେ ସେ କ'ଣ କରିବା କ'ଣ କରିବା ବୋଲି ସେତେବେଳେ ସେତେବେଳେ ଆମେ ସେତେବେଳେ ଜନ୍ମ ହେଇନୁ ସେମାନେ ଯେଉଁ କହନ୍ତି ଆମର ଯେଉଁ ପୂର୍ବପୁରୁଷମାନେ କହିଥାନ୍ତି ହେଲା ପରେ ଏମିତି ହେଲା ପରେ ସେ ମାଆଙ୍କ ଉଦ୍ଦେଶ୍ୟରେ ଗୋଟେ ପିଲାଟା ତା'ର ସହଣୀ ବାଳ କାଢି ବୋଲି କହିଲା ପରେ ସେ ବାଳ କାଢି ସେଠି ବାଳ କାଢିଲା ପରେ ସେଇଟା ଜଣେଇ ଏମିତି କେତେ ଜଣ ସହଣୀ କଲେ ଏମିତି କରି ପ୍ରାୟ 10-8-12 ହେଇକି ପ୍ରାୟ ହେଲେ ଏକାଥରେ ବାହାର କରି ସେ ଗୋଟେ ନାଚ ଗୀତ ବୁଲି ବୁଲି ସେ ଯାଆନ୍ତି ଆଉ। ହେଲେ ଯେବେ ଲଣ୍ଡା ବେଶ 2 ବର୍ଷ ଗୋଟର ହେବ ହେଲେ ସେ ଦିନ କ'ଣ ସବୁ ହେବ? ସେଦିନ ଆମର ବିଜୁପୁରର ସବୁ ଏମିତି ଦେଣ୍ଡୁରା ଦିଆହେବ ଆଉ ଯେଉଁ ଯେଉଁମାନେ ବାହାରେ ଯେଉଁ ଲୋକମାନେ ଥିବେ ସେମାନେ ପୁଣି ପେପର୍ରେ ଦିଆହେବ ସେମାନେ ଦେଖି ସେ ଭିତରେ ଆମର ଏ ବେଶରେ ସାମିଲ ହୁଅନ୍ତି କେମିତି ଚାଲେ ଆଉ। ଆଉ କ'ଣ କ'ଣ ହେବ ମାନେ କେମିତି ଯିବେ? ଆମେ ଯିବୁ ପ୍ରାୟ ବିଜୁପୁର ବାହାରୁ ବିଜୁପୁର ପୁରା ସାଇଡ଼ା ଆମ ଗାଁଟା ବୁଲିବୁ ଗାଁଟା ବୁଲିଲା ପରେ ୱାଟି ଅଫିସ୍ ତାପରେ କଲେଜ କଲେଜ ପରେ ଆମର ପୁରା ଅନ୍ନପୂର୍ଣ୍ଣା ମାର୍କେଟ ତାପରେ ସାନ ବଜାର ଛକ ହେଇକି ଦଶହରା ଆମର ଦେଶରା ସାହି ପାଖକୁ ଯିବୁ। ସୋ ଫ୍ରେଣ୍ଡସ୍ ଦିସ୍ ଇଜ୍ ଅଲ୍ ଆବାଉଟ୍ ଦ ହିଷ୍ଟ୍ରି ଅଫ୍ ଦ ଫେମସ୍ ଠାକୁରାଣୀ ଯାତ୍ରା ଆଣ୍ଡ ଆଇ ହୋପ୍ ୟୁ ହାଭ୍ ଗଟ୍ ଅଲ୍ ଦ ଇନ୍ଫର୍ମେସନ୍ ହ୍ୱାଟ୍ ଏଭର୍ ୟୁ ରିକ୍ୱାର୍ଡ଼। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ ଆଣ୍ଡ ଷ୍ଟେ ଟ୍ୟୁନ୍ ଟୁ ଜୟପୁର ବ୍ରାଣ୍ଡେଡ଼ ସାଇଟ୍।